ଭାବିଛି ତମ ଦିବ୍ୟା କଣ କହୁଛ ଭଗବାନ ଛଡ଼ା ଟେକେନି ସେଥିପାଇଁ ଦିବ୍ୟା ଭାବିକି ତମକୁ ଟେକିବି ସତରେ ଏବେ ଭାଗ୍ୟ ବଦଳି ଗଲା ସେ ଦିବ୍ୟା ଭାବିକି ମୋତେ ଟେକି ପକେଇଲେ ଧନ୍ୟ ମୋ ପାଖକୁ ଆସ କିନ୍ତୁ ମୁଁ କନଫ୍ୟୁଜନ୍ ପଡ଼ିଲି ଠିକ ଅଛି ମୁଁ ଆଡଜଷ୍ଟମେଣ୍ଟ କରିଦେଲି ମୁଁ ଦିବ୍ୟା ଭାବିକି ତମକୁ ଟେକିଲି ସିଏ କୋଉ ଆଙ୍ଗେଲ ସୌଭାଗ୍ୟ ଭାବି ଟେକିଲେ ସିଏ କହିବେ ଏବେ ମଦ ତ ଶୁଣିଥିବେ ମହୁଆ ହଉଛି ପ୍ରେମରେ ଯୋଉ ବୁଢ଼ିଆ ପାଇଁ ଯୋଉ ମଦଟା ସବୁ ନିଶା ତ ପ୍ରେମରେ ହୁଏନି ନା ଯୋଉ ନିଶାଟା ପିଇଲେ ନିଶା ହୁଏନି ତ ପ୍ରେମ ହୁଏ ସେଇଟା ହଉଛି ମହୁଆ ପାଇଁ ହେଲା କି ଯେମିତି ଆମ ନାତୁଣୀର ମୋର ମହୁଆ ପ୍ରେମ ନାଇଁ କି ତମ ଜଣଙ୍କର ମହୁଆ ପ୍ରେମ ଆଉ ମୋ ସାଥିରେ କଣ ଗୁଡ ପ୍ରେମ ନାଇଁ ତମ ତମ ଆଖୁ ପ୍ରେମ ଆଖୁ ପ୍ରେମ ଆଉ ଠିକ ଅଛି ଗୋଟେ କାମ କରିବା ଏଇଠି ଦିବ୍ୟା ହୁଏ ତମେ ଶୁଣବା ତମେ ଟିକେ ଯାଇକି ବସିଥା ଆଉ ରେଷ୍ଟ ନିଅ ଆମେ ଆଉ ଟିକେ ପରେ କଥା ହେବା ସୌଭାଗ୍ୟ ଭାଇ ଅଛି ଅଛି ଏଠି ତମେ ଟିକେ କଥା ହୁଅ ଅଛି ମୋର ଥଣ୍ଡା ହେଇଛି ମତେ ମଣ୍ଟ ଲାଗେ କାଷ୍ଟ ଗୋଟେ ଖାଇଦେବି ନହେଲେ ଗୋଟେ ନାମ କଲୁ ଦିଅ ଚୋବେଇ ଦେବି ତମେ କଣ କିଛି ଦଉନ ତାଙ୍କୁ ମୁଁ ଯେତିକି ଜିନିଷ ଦଉଛ କେହି ଦଉନଥିବେ ସିଏ ତ ନେଇ ପାରୁନାହାନ୍ତି ମୁଁ ଦେଇଦେ ହାଲିଆ ସେ ନେଇ ପାରୁନାହାନ୍ତି ମୁଁ କଣ କରିବି ପାଖକୁ ନିଅ ଆଇ ଦେଖ ଏବେ ନେଲେ ତ ଭଲ ହଉନି ଆଉ ନେବେ କଣ ଭଲ ହଉନି ଆମର ମୋ ନାଁଟା ତମେ ମାଟିରେ ମିଶେଇ ଦବ ସିଏ କେମିତି ଜାଣିଲା ଆମର ଭଲ ହଉନି ବୋଲି ପ୍ରଥମେ ବହୁତ ବହୁତ ଧନ୍ୟବାଦ ଅର୍ଗସ ନ୍ୟୁଜ କୁ ଆମ ସିଦ୍ଧାର୍ଥ ଟିଭି ପରିବାର ତରଫରୁ ଆମକୁ ଇନଭାଇଟ୍ କରିଥିବାରୁ ଆଉ ସୁନୟନା ଦେଖୁଛନ୍ତି ନା ନାହିଁ କଣ କିଛି ଶୁଭିଲାନି ସୁନୟନା ଦେଖୁଛନ୍ତି ନା ନାହିଁ ତାହେଲେ ମୁଁ କିଏ କହିଲେ କିଏ ଦେଖୁନାହାନ୍ତି ଜଣାପଡ଼ୁଛି ଲେଡି ଡନ୍ ନୁହେଁ ସିରିଏଲରେ ମୁଁ ଟିକେ ଭିଲିଅନ୍ କିନ୍ତୁ ଏଠି ଆଜି କାହା ଉପରେ ରାଗିବିନି ନାଇଁ ଏ ବାଲିଯାତ୍ରାଟା ସମସ୍ତେ ଆସିଛନ୍ତି କେତେ କୁଆଡୁ ଏଠି ରାଗିଲେ ହବ ନା ଏଠି ଟିକେ ଭଲ ପାଇବା ଦବା ଆପଣ ମାନେ କୁହନ୍ତୁ ରାଗିବି ନା ହସେଇବି ହସେଇବି ବିପି ବଢିବ ମ୍ୟାଡାମଙ୍କର ବହୁତ ଜୋରରେ ହେଲ୍ଥ ପ୍ରୋବ୍ଲେମ ଅଛି ଆଉ ତାହେଲେ କଣ କହୁଛନ୍ତି ଡାଇଲଗ ଶୁଣିବେ ନା ଡ୍ୟାନ୍ସ କରିବା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।